ଜୁହାର ଜି ରମେଶ, ସମ୍ପାଦକ ସଂକଳ୍ପ ପରିବାର ବରଗଡ଼। ଆସବାର 14 ଫେବୃଆରୀ 2026 ବଳିଦାନ ଦିବସ ତଥା ସଂକଳ୍ପ ପରିବାର 6 ନମ୍ବର ବର୍ଷ ପ୍ରତିଷ୍ଠା ଦିବସ ପାଳନ କରବାର୍କେ ଯାଉଛୁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାରେ। ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ, ଯେନ୍ଟାକି ଶହୀଦ ହେଇଥିବାର ଆମର ପୁଲୱାମା ଆଟାକରେ ଯେନ୍ ଶହୀଦ ହେଇଥିଲେ 40 ଯବାନଙ୍କର ବୀର ସ୍ମୃତିରେ ଆମେ ସବୁ ବର୍ଷ ରକ୍ତଦାନ ଶିବିର ବି ଆୟୋଜନ କରୁଛୁ। ଆସନ୍ ଏ ଜାଗାରେ ଆମେ ଉପସ୍ଥିତ ରହିକରି ସ୍ୱଇଚ୍ଛାରେ ରକ୍ତଦାନ ବି କର୍ମା। ରକ୍ତଦାନ କରିକି ରକ୍ତର ଅଭାବକେ ବି ଦୂର କର୍ମା। ଆପଣମାନେ ସମସ୍ତେ ଜାଣିଛନ୍ ବିଗତ 6 ବର୍ଷ ହେଲା ଧରିକିରି ବରଗଡ଼ ଜିଲ୍ଲାରେ ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅସହାୟ ଲୋକର ସବୁବେଳେ ସେବାରେ ସାହାଯ୍ୟରେ ସବୁବେଳେ ସଂକଳ୍ପ ପରିବାର ଜଡ଼ିତ ହେଇକି ରହିଛେ। ଯେନ୍ତାକି ଆମର ଅନନୋନ୍ ଡେଡ୍ ବଡି ମାନେ ଅସହାୟ ବ୍ୟକ୍ତିର ପଡ଼ିକି ରହିବାର ଲୋକ ବି ଆମେ ତାକେ ମାନେ ସସମ୍ମାନରେ ତାଙ୍କର ଶବ ସତ୍କାରଟା କରି ଆସୁଛୁ। ଆପଣମାନଙ୍କର ସବୁବେଳେ ଭଲ ପାଇବାର ଆମର ଏ ସଂକଳ୍ପ ପରିବାର ସାଙ୍ଗେ ଥିବା ବୋଲି ଆଶା ଆମର। ଧନ୍ୟବାଦ।